4.5 କୋଟି ଓଡ଼ିଆ ଓ ବିଶ୍ୱର କୋଣ ଅନୁକୋଣରେ ରହୁଥିବା କୋଟି କୋଟି ଲୋକଙ୍କ ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କୁ ନେଇ ରହିଛି କେତେ ଇତିହାସ, କିମ୍ବଦନ୍ତୀ, ଲୋକକଥା। ସମସ୍ତ ମତ ଆଉ ପଥର ଅନୁଗାମୀମାନେ ନିଜ ବିଶ୍ୱାସକୁ ଯୋଡ଼ିଥାନ୍ତି ମହାପ୍ରଭୁଙ୍କ ସହିତ। ତେବେ ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ ଏବଂ ଅନ୍ୟାନ୍ୟ ଉତ୍ସରୁ ସେ ପ୍ରମାଣିତ ହୋଇଛନ୍ତି ଶବର ଦେବତା ବା ଆଦିବାସୀଙ୍କ ଠାକୁର ଭାବରେ। ଘଞ୍ଚ ଆଉ ଅଗମ୍ୟ ଜଙ୍ଗଲ ଭିତରେ ଥିବା ନୀଳ ପାହାଡ଼ର ଅପହଞ୍ଚ ଗୁମ୍ଫା ଭିତରେ ଥିଲା ତାଙ୍କର ଆସ୍ଥାନ। ନୀଳମାଧବ ଭାବରେ ସେ ପୂଜିତ ହୋଇ ଆସୁଥିଲେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା। ସେହି ସ୍ଥାନକୁ ଅନ୍ୟ କାହାର ପ୍ରବେଶ କେବେ ବି ସମ୍ଭବ ନଥିଲା। ମାତ୍ର ସୁଦୂର ମାଳବ ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନୀଳମାଧବଙ୍କ ସ୍ୱପ୍ନାଦେଶ ବଦଳାଇ ଦେଲା ସବୁ ଇତିହାସ। ଇନ୍ଦ୍ରଦ୍ୟୁମ୍ନଙ୍କ ଅନୁଗତ ବ୍ରାହ୍ମଣ ଯୁବକ ବିଦ୍ୟାପତି ନୀଳମାଧବଙ୍କୁ ଠାବ କରିବାକୁ ଆସି ଶବରରାଜ ବିଶ୍ୱାବସୁଙ୍କ ଝିଅ ଲଳିତାକୁ ବିବାହ କରିବା ଆଉ ଛଳନାରେ ନୀଳକନ୍ଦରକୁ ପହଞ୍ଚିବାର ଉପାୟ ଆବିଷ୍କାର କରିବା ଥିଲା ଯେମିତି ବିଧି ନିର୍ଦ୍ଦିଷ୍ଟ। ଘଟଣାଚକ୍ରରେ ଆରାଧ୍ୟ ପ୍ରଭୁ ନୀଳମାଧବଙ୍କ ନିର୍ଦ୍ଦେଶରେ ସେହି ଇନ୍ଦ୍ରଦ୍ୟୁମ୍ନ ଗଢ଼ିଥିଲେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ଶ୍ରୀ ବିଗ୍ରହ। ସେଇଥିପାଇଁ ପରମ୍ପରା ସ୍ୱରୂପ ତାଙ୍କ ସେବା ପୂଜାରେ ମୁଖ୍ୟ ଭୂମିକା ଗ୍ରହଣ କରି ଆସୁଛନ୍ତି ଶବରରାଜ ବିଶ୍ୱାବସୁଙ୍କ ବଂଶଧର, ଯେଉଁମାନେ ଆଜି ଦୈତାପତି ଭାବରେ ପରିଚିତ। ଦୈତାପତିମାନଙ୍କ ବିନା କେବଳ ରଥଯାତ୍ରା ନୁହେଁ, ବରଂ ମହାପ୍ରଭୁଙ୍କ ନବକଳେବର ମଧ୍ୟ ସମ୍ପୂର୍ଣ୍ଣ। ନବକଳେବରରେ ଦାରୁ ସନ୍ଧାନ ଏବଂ ବ୍ରହ୍ମ ସଂସ୍ଥାପନ କାର୍ଯ୍ୟରେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି ଦୈତାମାନେ। ପ୍ରତିବର୍ଷ ରଥଯାତ୍ରାରେ ସ୍ନାନ ପୂର୍ଣ୍ଣିମାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାମାନଙ୍କର ସେବା ଜଗନ୍ନାଥ ସଂସ୍କୃତିକୁ ଆଦିବାସୀ ସଂସ୍କୃତି ସହିତ ଯୋଡ଼ି ରଖିଛି ଏବଂ ପ୍ରମାଣିତ କରିଛି ମହାପ୍ରଭୁ ହେଉଛନ୍ତି ପ୍ରକୃତରେ ଆଦିବାସୀଙ୍କ ଠାକୁର।